ଆସନ୍ତୁ, ଆମେ ଜଗନ୍ନାଥ ପୁରୀ ଦର୍ଶନ କରିବା। ଚାରିପାଖ, ଏଇଟା ପ୍ରଥମ ପାଖ ପଶ୍ଚିମ ଦ୍ୱାର। ଆଉ ବହୁତ ସୁନ୍ଦର ପ୍ଲେସ୍ ବନିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିର। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଏତେ ସୌନ୍ଦର୍ଯ୍ୟକରଣ ନୂଆ ବନିଯାଇଛି ଯେ ଲାଗିବ ସତରେ ଦ୍ୱିତୀୟ ରାଜା ଇନ୍ଦ୍ରଦମ। ଏବେ ବି କାମ ଚାଲିଛି ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ। ବସିବା ପାଇଁ ଏ ଗୋଟେ ବହୁତ ସୁନ୍ଦର ଡିଜାଇନ ବନିକି ଅଛି। ଆଜି ଯେହେତୁ ମାହାଳିଆ ଥିଲା, ଆଜି ପିତୃପୁରୁଷଙ୍କର ପିଣ୍ଡ ଦିଆଯାଉଥିଲା। ବାସ୍, ସେତେବେଳୁ ନନା ପଦେ କଥା କହିଲେ, ବହୁତ ଖୁସି ଲାଗିଲା। ଯେତେବେଳେ ଆମ ପୁରୀ ନ ଆସିବ ବାଟରୁ, ସେତେବେଳେ ସ୍ୱଚ୍ଛ ଭାରତ ଆସିବନି। ଶୁଣି ଶୁଣି ଆମ କାନ ପବିତ୍ର ପୁରୀ ଆଉ ଗର୍ବ ଆମରି। ବାସ୍, ଅଳିଆ ଗାଡି। ବାସ୍ ବାସ୍, ବହୁତ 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 ବଢିଆ ହେଇଛି। ଆଉ ବହୁତ ଖୁସି ଲାଗିଲା। ଏଇଠି ନିଜେ ପଣ୍ଡା ମାନେ, ସେବାୟତ ମାନେ ଯୋଉମାନେ ଅଛନ୍ତି, ସେମାନେ ନିଜେ ହିଁ ସ୍ୱଚ୍ଛ ଭାରତ ରଖିବା ପାଇଁ ଅନୁସରଣ କରୁଛନ୍ତି। ଇଏ ମୁଁ ଉତ୍ତର ଦ୍ୱାରକୁ ଆସିଅଛି ଏବେ। ଉତ୍ତର ଦ୍ୱାରଟା ଏଇଟା ଦେଖ, କେତେ ସୁନ୍ଦର, କେତେ ସୁନ୍ଦର, ବହୁତ ସୁନ୍ଦର ଶଙ୍ଖ ମଠ, କେତେ ବ୍ୟୁଟିଫୁଲ ସୁନ୍ଦର ହିସାବରେ ବନିଛି ଦେଖନ୍ତୁ। ଏବେ ତ ସିଜିନ ଆସିନି, ଜାନୁଆରୀ ଫେବୃଆରୀରେ ବହୁତ ଫୁଲ ଆସିଯିବ ଏଇଠି। ଏକଦମ ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଠି କହିଲେ କିଛି ଅଶବ୍ଦ ରହିବ ନାହିଁ। କେତେ ସୁନ୍ଦର କରି ବନିଛି। ଆଉ ପ୍ରତ୍ୟେକ ଜାଗାରେ ପିଇବା ପାଣି ଲାଗିକି ରହିଛି। ଆଉ ବହୁତ ସୁନ୍ଦର ହିସାବରେ ଏଇଠି ବି ଆକୁଆ ଗାର୍ଡ ପାଣି ମିଳି ଚାଲିଛି। ଆଉ ସେବାୟତ ଭାଇମାନେ ଆମର ବୋହିକି ଅବଢ଼ା ନେଇକି ଯାଉଛନ୍ତି, ସୁରକ୍ଷା ଭାଇମାନେ ବୁଲୁଛନ୍ତି। ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟ ଜିନିଷ, ଭଗବାନ ପ୍ରସାଦ ଖାଲି ଏଠି ଲକ୍ଷ ଲକ୍ଷ ଲୋକ ପାଉନାହାନ୍ତି, ତା ସାଙ୍ଗରେ ଟ୍ରକ୍ ବି ଲାଗିଥାଏ ନୂଆ ପାଇଁ ଏସବୁ ଜିନିଷ ଦେଶ ବିଦେଶରେ। ଏଇଟା ଆପଣ ଦେଖନ୍ତୁ, ପ୍ରସାଦ ଭୁଆ ଚାଲିଛି। ଆଉ ଏଇଠୁ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଭଗବାନଙ୍କ ପ୍ରସାଦ। ବିବାହ ଫିବାହ, ଭୋଜି ଫୋଜି, ଏସବୁ ପ୍ରସାଦ ବି ପ୍ରସାରଣ ହେଇଥାଏ। ମେଘନାଦ ପାଚିରି ଏଠୁ କଭର କରି ହଉନି, ଆହୁରି ମତେ ପଛ ଏବେ ତାହେଲେ ଯାଇ ଆସିବ। ଦେଖନ୍ତୁ, ଇଏ ପ୍ରଭୁଙ୍କର ମେଘନାଦ ପାଚିରି। ଏ ବିଶ୍ୱର ସବୁଠୁ ବଡ ପାଚିରି। ଆଉ ଇଏ ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର ଆସିଲା। ପୂର୍ବ ଦ୍ୱାରର ଭିଡ଼ ନାହିଁ ନ କହିଲେ ବି ଭଲ, ତଥାପି ଆମେ ଅଳ୍ପ ଦର୍ଶନ ତମକୁ ଆମେ କରେଇଦେବୁ। ଏଇଟା ଭିତରକୁ ଯିବା ପାଇଁ ବ୍ୟାରିଗେଟ୍, ସେଟା ବାହାରକୁ ଯିବା ପାଇଁ ବ୍ୟାରିଗେଟ୍। ଆଉ ଏଠି ପିତୃପୁରୁଷଙ୍କର ଦାନ ଚାଲିଛି। ଭଗବାନଙ୍କର ପ୍ରସାଦ। ଆଜି ମାହାଳିଆ ଯେହେତୁ, ସେଠି ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆ ହେଇଥାଏ। ମାନ୍ୟତା ମିଳିଥାଏ ଯେ ଶ୍ରାଦ୍ଧ ପାଇଲେ ଏଇଠି ପିତୃପୁରୁଷ ମୁଖ ପାଆନ୍ତି। କିଛି ମନ ଅଛି, ଭଗବାନ ପାଖରେ କୌଣସି ପୂଜା ହେଲେ ଆମର ବିଫଳ ଯାଏନି। ଯେହେତୁ ଆମର